ସୋନି ଆଉ ତପୁ ଖାଇଛନ୍ତି ଦହିବରା, ମୁଁ ଖାଇନି। ଆରେ ଆମେ ତ ବିନା ପିଆଜ ରସୁଣ ଖାଇଛୁ। ପିଆଜ ରସୁଣ ଖାଇଛନ୍ତି, ଲାଷ୍ଟରେ ଦହି ପାଣି ବି ପିଇଛନ୍ତି, ହେଲେ ଆମେ କିଛି ଖାଇନୁ। ପୁଅ କେମ ଲାଗୁଛି? ଚାଲ ନିଦ। ଆରେ ମୁଁ କାଟିଦେଲି। ପାଦ ଚାଲେ ପୁ ପାର୍ବତୀ ମନ୍ଦିର ଚାଲ, ସେଠି ଏଇଟା ପାର୍ବତୀ ମନ୍ଦିର ଦେଖିବ। ହଁ ନେଇଯିବା। Thank you.
ପଚାରିବ କଣ ଆସ ଦେଖିକି ଦେଖିକି ଆସ ଭଲ ଆସୁନି ଫଟୋ ଉଠେଇବା କିଛି ସେ କରିବ ତାକୁ ଅନଉଛ କମି ସେ ତାକୁ ଯିବ ଥିଲି ବାରଟା କୋଡ଼ିଏ ପଚିଶଟା ଉପରୁ ଚଳ
ତାଙ୍କର ଆମର ପଡ଼ିବନି ମାନେ ଏବେ ବି ପଡ଼ୁନି ସେମାନେ କିନ୍ତୁ ଆସିକି ଆମ ପଡ଼ୁଛି।